हिमालय पर्वत उपरे दीर्घ दिन धरी बहुत सारा रिसर्च करा जाइछि केवल गोटे जगह को खोजा लगी। यह कौन सी एमिति सेमिति जगह नुहे जो जगह को बहुत कम लोक देखिपारी भितर जड़े हेले भगवान बुद्धदेव। यही जगह को हिडन सिटी नाम भी जना जाए। मान्यता अच्छी कि बुद्धदेव तांकर अंतिम समय समयर चक्र को जानी पारी थिले एवं भगवान बुद्ध को यही जगार ज्ञान हो जाइथिला एवं सीए यही जगह विषय बहुत लोकों को जणाई थिले। प्रसिद्ध लेखक जेम्स हिल्टन गोटे बही लिखिथिले जार नाम लस्ट हरिजन द लीजेंड ऑफ सांग्रीला। यही रहस्यमय सहर ज्ञानगंज मठ उपरे आधारित अछि। ज्ञानगंज मठ 2400 किलोमीटर पर्यंत विस्तारित अछि। यही घाटी तिब्बत एवं अरुणाचल प्रदेश पर्यंत विस्तार हेबार कुहा जाइछि, किंतु एठाकू जीवा लगी आज पर्यंत केही रास्ता खोजी पारि नाहांती। यही जगार पहुँचवा लगी घोर तपस्या एवं शारीरिक मानसिक स्तर में बहुत कष्ट करने को पड़ी थाए। माना जाए कि यही जगार देवता मानकर आगमन एवं प्रस्थान होता है। यही जगह को केवल दिव्य दृष्टि द्वारा देखिपारे। यही दिव्य सहरर संपूर्ण सत्य कौन जानिबा आजिर भिडियो रे, सेथिलागि भिडियोटी को लास्ट पर्यंत देखंतु। हिमालय स्थित दिव्य रहस्यमय सहर ଯେଉଁଠାରେ ସମସ୍ତଙ୍କର आयु 1000 वर्ष ହୋଇଥାଏ ଏବଂ ସେଠାରେ ଉପସ୍ଥିତ ସମସ୍ତଙ୍କର ପାଖରେ ଦିବ୍ୟ ଶକ୍ତି ଅଛି ବୋଲି କୁହାଯାଇଛି। ଆମ ଦୁନିଆ ଠାରୁ ଅଲଗା ଗୋଟିଏ ସହର ଯାହା ହିମାଳୟର ଗହିର ଭିତରେ ଅଛି, ଯାହାକୁ ସ୍ୱର୍ଗ ସହ ସମାନ ବୋଲି କୁହାଯାଇଛି। ଏହି ଜାଗାର ଚମତ୍କାରିତା ବୈଜ୍ଞାନିକ ଏବଂ ଦିବ୍ୟ ପୁରୁଷମାନଙ୍କୁ ଆକର୍ଷିତ କରିଛି। ଆଶ୍ଚର୍ଯ୍ୟର କଥା ଏହା ଯେ ହିନ୍ଦୁ ଧର୍ମର ବହୁତ ବେଦ ଏବଂ ପୁରାଣରେ ବି ଏହି ସହର ବିଷୟରେ କୁହାଯାଇଛି। ଏହା ଛଡ଼ା ଚୀନ ଏବଂ ତିବ୍ବତର ଧର୍ମଗ୍ରନ୍ଥ ମାନଙ୍କରେ ଏହାକୁ ଅଲଗା ଅଲଗା ନାମରେ ବର୍ଣ୍ଣିତ କରାଯାଇଛି। ହିମାଳୟରେ ସତରେ ଏମିତି ଗୋଟିଏ ଜାଗା ଅଛି ଯେଉଁଠି କାହାର ବି ମୃତ୍ୟୁ ହୁଏ ନାହିଁ। ଏହା ପୁରାଣରେ ବି ବର୍ଣ୍ଣନା କରାଯାଇଛି, କିନ୍ତୁ ଏହି ପବିତ୍ର ଜାଗାକୁ ଦେଖିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଦୁନିଆରେ ଏମିତି ବହୁତ ରହସ୍ୟ ଅଛି ଯାହା ଆଗରେ ସାଇନ୍ସ ବି ହାର ମାନିଛି। ଜ୍ଞାନଗଞ୍ଜ ମଠ ହିମାଳୟରେ ଲୁଚିକି ଥିବା ଏମିତି ଗୋଟିଏ ସହର ଯାହାକୁ ସିଦ୍ଧାଶ୍ରମ, ସଂଗ୍ରୀଲା ଏବଂ ସମ୍ଭାଲା ବି କୁହାଯାଏ। ଏହି ରହସ୍ୟମୟ ସହରର ବର୍ଣ୍ଣନା ରାମାୟଣରେ ବି କରାଯାଇଛି ଏବଂ ସତ୍ୟଯୁଗରେ ବି ଏହାର ବର୍ଣ୍ଣନା କରାଯାଇଛି। ବିଷ୍ଣୁ ପୁରାଣ ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା ସେଥିରୁ ବହୁତ ଜଡ଼ିବୁଟି, ମଣି, ଶଙ୍ଖ, ପାରିଜାତ ବୃକ୍ଷ, ଅମୃତ ଏବଂ ସଞ୍ଜୀବନୀ ବୁଟି ବି ବାହାରିଥିଲା, ଯାହାକୁ ହିମାଳୟରେ ଗୋଟିଏ ଗୁପ୍ତ ଜାଗାରେ ରଖାଯାଇଥିଲା ଏବଂ ଏହା ସେହି ଜାଗା ଅଟେ ଯାହାର ନାମ ଜ୍ଞାନଗଞ୍ଜ ମଠ। ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମଙ୍କୁ ଅଷ୍ଟସିଦ୍ଧି ଏବଂ 9 ନିଧିର ଜ୍ଞାନ ଦେବା ଲାଗି ଋଷି ବିଶ୍ୱାମିତ୍ର ଏହି ଜାଗାକୁ ଆଣିଥିଲେ। ରାମାୟଣ ଅନୁସାରେ ଯେତେବେଳେ ଲକ୍ଷ୍ମଣଙ୍କୁ ମେଘନାଦ ଦ୍ୱାରା ପ୍ରାଣଘାତୀ ତୀର ଲାଗିଥିଲା ସେତେବେଳେ ବୈଦ୍ୟ ସୁସେନ ହନୁମାନଙ୍କୁ କହିଥିଲେ କି ଏହି ଗୁପ୍ତ ଜାଗାରେ ସଞ୍ଜୀବନୀ ବୁଟି ଲୁଚାଇ ରଖାଯାଇଛି, ଯାହାର ସୁରକ୍ଷା ଦେବତାମାନେ କରନ୍ତି। ସେହି ସଞ୍ଜୀବନୀ ବୁଟି ମରିଯାଉଥିବା ଶରୀରରେ ବି ପ୍ରାଣ ଫେରାଇ ଦେଇଥାଏ। ସବୁଠାରୁ ବଡ଼ ପ୍ରଶ୍ନ ଏହା କି ଯେ କ'ଣ ଆଜି ବି ଏଠାରେ ସଞ୍ଜୀବନୀ ବୁଟି ସୁରକ୍ଷିତ ରହିଛି? ତାହେଲେ ଜାଣି ରଖନ୍ତୁ ଏହା ସତ୍ୟ। ଆଜି ବି ଏଠାରେ ସଞ୍ଜୀବନୀ ବୁଟି ଅଛି। ବୌଦ୍ଧ ଧର୍ମ ଅନୁସାରେ ଜ୍ଞାନଗଞ୍ଜରେ ବାସ କରୁଥିବା ସାଧୁମାନଙ୍କର ଯୋଗ ବିଦ୍ୟାରେ ପାରଙ୍ଗମ ହୋଇଥାନ୍ତି ଏବଂ ସେମାନେ ତାଙ୍କ ଶରୀରକୁ ଅନନ୍ତ କାଳ ପର୍ଯ୍ୟନ୍ତ ସୁସ୍ଥ ରଖିବାରେ ସକ୍ଷମ ହୋଇଥାନ୍ତି। ସେଥିଲାଗି ତାଙ୍କର କେବେ ବି ମୃତ୍ୟୁ ହୁଏ ନାହିଁ। ବୈଜ୍ଞାନିକମାନଙ୍କ ଅନୁସାରେ ଯଦି କେହି ନିଜ ଶରୀରର ସେଲ୍କୁ ତିଆରି କରିପାରିବ ଏବଂ ଶରୀରକୁ ସୁସ୍ଥ ରଖିପାରିବ ତାହେଲେ ତାର କେବେ ବି ମୃତ୍ୟୁ ହେବ ନାହିଁ। ଆୟୁର୍ବେଦ ବି ଅମର ହେବା ଲାଗି ଏହି ଉପାୟ କହିଥାଏ। ସଂଘାଇର ଡକ୍ଟର ଲୁସିନ୍ ସମ୍ଭାଲା ଉପରେ ରିସର୍ଚ୍ଚ କରି କହିଛନ୍ତି କି ପୁରା ଦୁନିଆରେ ଆଧୁନିକ ଉପକରଣ ସେହି ଜାଗା ଉପରେ ବ୍ୟବହାର କରିବାର କିଛି ମୂଲ୍ୟ ନଥାଏ, କାହିଁକିନା ସେଠିକାର ସାଧୁମାନେ ଆମଠାରୁ ବହୁତ ଅଧିକ ଜ୍ଞାନୀ ଏବଂ ବହୁତ ଅଧିକ ଆଡ଼ଭାନ୍ସ ହୋଇଥାନ୍ତି ଏବଂ ଏହା ବି କହିଛନ୍ତି କି ଏହି ଜାଗାରେ ପୃଥିବୀରୁ ସ୍ୱର୍ଗକୁ ଯିବା ଲାଗି ରାସ୍ତା ଅଛି। ଏଠିକାର ଲୋକ ଟେଲିପଥି ମାଧ୍ୟମରେ ଦୁନିଆରେ ଥିବା ଯେକୌଣସି ବ୍ୟକ୍ତିଙ୍କ ସହ କଥା ହୋଇପାରନ୍ତି। ଏହି ଜାଗାର ଖାସ୍ କଥା ହେଲା କି ଦୁଃଖ, କଷ୍ଟ, ଲୋଭ, ମୋହ, ମାୟାରୁ ଏଠିକାର ଲୋକ ମୁକ୍ତ ଅଛନ୍ତି। ହିମାଳୟର ଏହି ସହରକୁ ଦିବ୍ୟ ସହର ନାମରେ ଜଣାଯାଇଥାଏ। କୁହାଯାଏ କି ବୁଦ୍ଧଦେବ ତାଙ୍କର ଅନ୍ତିମ ସମୟରେ ସମୟର ଚକ୍ରକୁ ଜାଣିପାରିଥିଲେ ଏବଂ ଏହି ଜାଗାର ଜ୍ଞାନ ମିଳିଥିଲା। ତାପରେ ଏହି ଜାଗା ବିଷୟରେ ସେ କିଛି ଲୋକଙ୍କୁ ସୂଚନା ଦେଇଥିଲେ। ଏହି ଜାଗାକୁ ଯିବା ଲାଗି ଆପଣଙ୍କୁ ଅତ୍ୟଧିକ କଷ୍ଟ କରିବାକୁ ପଡ଼ିବ ଏବଂ ଏଠାରେ ପହଞ୍ଚିବା ଲାଗି ଆପଣଙ୍କୁ ଗୋବି ମରୁଭୂମିକୁ ପାର କରିବାକୁ ପଡ଼ିବ। ତାପରେ ବିଶାଳ ପାହାଡ଼ ପାର କରିଲା ପରେ
तापरे संभाला सहर देखाजिब कि नहीं तार कौनसी ग्यारंटी नहीं। कहीं किछि बौद्ध भिक्षु मानक अनुसार संभाला सहर तिब्बतर कुनूल रे अवस्थित। ए कथा को भी जानी रखंतु संभाला सहरर वर्णना महाभारत रे भी करा जायछि एवं एहाकू स्वर्ग जीवार मार्ग भी कहा जायछि। महाभारत समय रे युधिष्ठिर राजा थिले एवं किछि वर्ष परे अभिमन्युर पुत्र परीक्षित को राज्य देई भगवान कृष्ण को स्वर्ग जीवार मार्ग पचारिथिले एवं श्रीकृष्ण एही जगार नाम कहिथिले। तापरे पांच पांडव एही जगार संधान रे बाहरी जाइथिले किंतु केवल युधिष्ठिर ही एही जगह पर्यंत पहुंची पारिथिले। भगवान विष्णुंकर 20तम अवतार कल्कींकर जन्म भी एही संभाला रे हेबो। विष्णु पुराण रे कुहा जाइथिबा भविष्यवाणी अनुसार भगवान कल्की रूप रे एही जगह रे जन्म ग्रहण करिवे एवं नर संहार करिवे। फ्रेंड्स, आशा करुची भिडियोटी आपण मानकु पसंद आसीथिबो। भिडियोटी को शेष पर्यंत देखिथिबारु आपण मानकु धन्यवाद। एही भली रहस्य रे भरा भिडियो देखिबा लागि हम चैनल को सब्सक्राइब करिबा भूलिबे नाही।